ନମସ୍କାର ସାଙ୍ଗମାନେ, ଆଜି ଆମେ କ'ଣ କଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ, ସେ ବିଷୟରେ ଆଲୋଚନା କରିବା। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ରେଳଗାଡ଼ି ଆସୁଥିଲେ ଲେବଲ୍ କ୍ରସିଂ କରିବା ନାହିଁ। ଫାଟକ ବନ୍ଦ ଥିଲେ ଖୋଲିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ନିଆଁ ସହ ଖେଳିବା ନାହିଁ। ରାସ୍ତାରେ ଖେଳିବା ନାହିଁ। ଛାତର ଧାରରେ ଠିଆ ହେବା ନାହିଁ। ବାଣକୁ ଦୂରରେ ରଖି ଫୁଟାଇବା। ତାପରେ ରାସ୍ତାରେ ଗଲାବେଳେ ଟ୍ରାଫିକ୍ ନିୟମ ମାନି ଯିବା। ବିଦ୍ୟୁତ ତାର ଓ ଅନ୍ୟ ବିଦ୍ୟୁତ ଉପକରଣ ମରାମତି କରିବା ପୂର୍ବରୁ ମେନ୍ ସୁଇଚ୍ ବନ୍ଦ କରିବା। ବିଦ୍ୟୁତ ଉପକରଣରୁ ଛୋଟ ପିଲାଙ୍କୁ ଦୂରେଇ ରଖିବା। ଓଦା ହାତରେ ବିଦ୍ୟୁତ ଯନ୍ତ୍ରପାତି ବ୍ୟବହାର କରିବା ନାହିଁ। ସିଲେଇ ମେସିନ୍ ବା ଅନ୍ୟାନ୍ୟ କଳରେ କାମ କରିବା ସମୟରେ ସାବଧାନ ସହ କଳ ଚଲାଇବା, ଯେପରି ଶରୀରରେ କୌଣସି ଅଙ୍ଗ ମେସିନ୍ ଭିତରେ ନ ପଶେ। ଏହାପରେ ଆଉ ବି ବିଭିନ୍ନ ଜିନିଷ କରିବା, ଯେପରି କୁରାଢ଼ୀରେ କାଠ ହାଣିଲା ସମୟରେ ବା ଫାଉଡ଼ାରେ ମାଟି ଖେଲେଇଲା ବେଳେ ସାବଧାନ ହୋଇ ରହିବା। ଛୁରୀ, ପନିକି ଭଳି ଧାରୁଆ ଅସ୍ତ୍ରରେ କଟାକଟି କରିବା ସମୟରେ ଅନ୍ୟମନସ୍କ ହେବା ନାହିଁ। ଚୁଲି, ଗ୍ୟାସ୍, ହିଟରରେ ରାନ୍ଧିବା ବେଳେ ସାବଧାନ ରହିବା। ନିଜର ଲୁଗା କାନିରେ ରୋଷେଇ ଜିନିଷ ଧରିବା ନାହିଁ। ଯେକୌଣସି କାମ କରିବା ବେଳେ ଆମେ ସାବଧାନ ରହିକି କରିବା। ଏହିପରି ଆଉ ଅନେକ ଜିନିଷ ଅଛି, ଯାହାଠାରୁ ଆମେ ଦୂରେଇ ରହିବା। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଏବଂ ଆଉ କେଉଁ କେଉଁ କାମ ନ କଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବାନି, ସେ ବିଷୟରେ କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।